ପିଲାମାନେ ଆଜି ଆମେ ଶଙ୍ଖର ଚିତ୍ର ଅଙ୍କନ କରିବା। ଦେଖିବା ପ୍ରଥମେ ଗୋଲ କରିବା, ତାପରେ ଆସ୍ତେ ଆସ୍ତେ ଆମେ ଶେଷ ଭାଗକୁ ଆଙ୍କି ଆଙ୍କି ସେ ଗୋଲ ସହିତ ଅର୍ଦ୍ଧବୃତ୍ତ ସହିତ ମିଶାଇବା। ଆସ୍ତେ ଆସ୍ତେ ଉପରେ ଶଙ୍ଖର ଶୃଙ୍ଗ ପରି କରିବା। ଆସ୍ତେ ଆସ୍ତେ ଏପରି ଆମେ କରି ତାକୁ କଳା ରଙ୍ଗର ଧାର ଦେଇ ସୁନ୍ଦର ଭାବରେ ଅଙ୍କନ କରି ଆସ୍ତେ ଆସ୍ତେ କରି ଆମେ ରଙ୍ଗ ଦେବା।